ଶାସନ ଗାଦି ପାଇଁ ହିନ୍ଦୁତ୍ୱକୁ ଧୋକା ଦେଇଥିଲେ ଶିବସେନା ଓ ଉଦ୍ଧବ ଠାକରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପାଇଁ ଉଦ୍ଧବ ହାତ ମିଶାଇଥିଲେ ହିନ୍ଦୁତ୍ୱ ବିରୋଧୀ କଂଗ୍ରେସ ଓ ଏନ୍ସିପି ସହ। ହିନ୍ଦୁତ୍ୱକୁ ମୂଳଦୁଆ ଭାବେ ବ୍ୟବହାର କରି ବାଲାସାହେବ ଠାକରେ ଗଢ଼ିଥିଲେ ଶିବସେନା। ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ହେବା ଲୋଭ ବାଲାସାହେବଙ୍କ ସ୍ୱପ୍ନ ଓ ଶିବସେନାର ଆଦର୍ଶକୁ ଧୂଳିସାତ କରିଦେଇଥିଲା। ଆଜି ଉଦ୍ଧବ ଭୋଗିବାକୁ ଆରମ୍ଭ କରିଛନ୍ତି ଏହାର ପ୍ରତିଫଳ। ଏକନାଥ ସିନ୍ଦେ ଓ ତାଙ୍କ ସମର୍ଥକ 40 ବିଧାୟକ ଉଦ୍ଧବଙ୍କ ଭଳି ଭୁଲି ପାରୁନାହାନ୍ତି ଶିବସେନା ପାଇଁ ହିନ୍ଦୁତ୍ୱର ମହତ୍ତ୍ୱକୁ। ଉଦ୍ଧବଙ୍କ ପାଇଁ ପ୍ରଚ୍ଛନ୍ନ ହିନ୍ଦୁତ୍ୱ ବିରୋଧୀ ରାଜନୀତି ବିରୁଦ୍ଧରେ ଆରମ୍ଭ କରିଛନ୍ତି ଖୋଲାଖୋଲି ବିଦ୍ରୋହ। ନିଜ ସମର୍ଥକ ଏମ୍ଏଲ୍ମାନଙ୍କୁ ଧରି ସିନ୍ଦେ ଏବେ ଗୁଆହାଟୀରେ। ମୁମ୍ବାଇରେ ନିଜ କଲାକର୍ମକୁ ଚିନ୍ତିରାମ୍ପି ବିଦାରି ହେଉଛନ୍ତି ଉଦ୍ଧବ। ସଙ୍କଟରେ ଶିବସେନା, କଂଗ୍ରେସ ଓ ଏନ୍ସିପି ମହାଗାଡ଼ି ମେଣ୍ଟ ସରକାର। ଲୋଭ ପାଇଁ ଭୁଲ ମୂଲ୍ୟବୋଧ ସହ ରାଜିନାମା କରିଥିଲେ ଉଦ୍ଧବ। ମହାରାଷ୍ଟ୍ରରେ ମେଣ୍ଟ ସରକାର ଏକ ଅବାଞ୍ଛିତ ଗଠବନ୍ଧନ, ଏଥିରେ ଥିବା ଦଳ କେବଳ ଶାସନ ମହୁ ଚାଟିବା ପାଇଁ ହୋଇଥିଲା ଏକାଠି। ହିନ୍ଦୁତ୍ୱ ପ୍ରଚାର ପାଇଁ ଗଠିତ ଶିବସେନା ନିଜ ଉତ୍ପତ୍ତି ସମୟରୁ ବିରୋଧ କରିଛି କଂଗ୍ରେସ ଦଳ ଓ ଏହାର ଅଳ୍ପସଂଖ୍ୟକ ତୁଷ୍ଟିକରଣ ନୀତିକୁ। ନିଜ ହିନ୍ଦୁତ୍ୱ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏନ୍ସିପିକୁ ବି ସବୁବେଳେ ବିରୋଧ କରୁଥିଲା ଶିବସେନା। ସତା ପାଇଁ ସବୁ ଭୁଲିଗଲେ ଉଦ୍ଧବ। ଭାରତୀୟ ଜନତା ପାର୍ଟି ସହ ରହିଥିଲେ ଉଦ୍ଧବ ମୁଖ୍ୟମନ୍ତ୍ରୀ ହୋଇପାରିନଥାନ୍ତି। 106 ବିଧାୟକ ଥାଇ ବି ବିଜେପି ମହାରାଷ୍ଟ୍ର ସରକାର ଗଠନ କରିନାହିଁ, କିନ୍ତୁ ଶିବସେନାର 55 ବିଧାୟକ ଜିତିଲେ ବି ଉଦ୍ଧବ ମୁଖ୍ୟମନ୍ତ୍ରୀ। ଶାସନ ଗାଦି ପାଇଁ ନିଜ ଦଳର ଅସ୍ତିତ୍ୱ ଓ ଆଦର୍ଶକୁ ବାଜି ଲଗାଇଦେଲେ। ଏହାକୁ ରାଜନୈତିକ ଆତ୍ମହତ୍ୟା ହିଁ କୁହାଯିବ। ବାବରି ମସଜିଦ୍ ଭଙ୍ଗାଯିବାକୁ ପ୍ରଶଂସା କରିଥିଲେ ଶିବସେନା ସମ୍ପାଦକ ବାଲାସାହେବ, କିନ୍ତୁ ଗାଦିରେ ରହିବା ପାଇଁ ହନୁମାନ ଚାଳିଶା ପଡ଼ୁଥିବା ହିନ୍ଦୁ ସମର୍ଥକୁ ଜେଲ୍ରେ ପୁରାଇଥିଲେ ଉଦ୍ଧବ। ଏହା କରିବା ଦ୍ୱାରା ସେ ନିଜ ଚେର ନିଜେ କାଟିଲେ। ଏକନାଥ ସିନ୍ଦେ ମୂଳ ଅସ୍ତ୍ର ହେଉଛି ହିନ୍ଦୁତ୍ୱ। ସେ ଛାତି ପିଟି କହୁଛନ୍ତି ସେ ଯାହା ବି କରିଛନ୍ତି ତାହା କେବଳ ଶିବସେନାର ମୂଳ ରୂପକୁ ବଞ୍ଚାଇବା ପାଇଁ। ଏକନାଥ ହେଉଛନ୍ତି ତୃଣମୂଳ ସହ ସମ୍ପର୍କ ବଜାୟ ରଖିଥିବା ନେତା। ଶିବସେନା ସମର୍ଥକ ହିନ୍ଦୁତ୍ୱର ପୂଜାରୀ ଏକଥା ବୁଝନ୍ତି ସିନ୍ଦେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ହିନ୍ଦୁତ୍ୱ ଖତାଦାର କରିଥିବା ଉଦ୍ଧବଙ୍କୁ ଦିନେ ନା ଦିନେ ଅପମାନିତ ହେବାର ଥିଲା। ହିନ୍ଦୁତ୍ୱ ହେଉଛି ଏକ ସିଂହ, ଏହା ପିଠିରେ ବସି ଉଦ୍ଧବ ରାଜନୀତି କଲେ, ଶାସନ ଗାଦି ହାତେଇଲେ। ମୁଖ୍ୟମନ୍ତ୍ରୀ ପଦ ଲୋଭରେ ହିନ୍ଦୁତ୍ୱ ସିଂହକୁ ଛିଛାକର କରିବା ଆରମ୍ଭ କରିଲେ ଉଦ୍ଧବ। ଏବେ ହିନ୍ଦୁତ୍ୱ ସିଂହ ଏହି ଲୋଭି ରାଜନେତାକୁ ଗିଳିଯିବାକୁ ବସିଛି। ତାଙ୍କ ଯୋଡ଼ାଯୋଡ଼ି ସରକାର ବେଶୀଦିନ ତିଷ୍ଠିବା କଷ୍ଟକର ହୋଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।